ଯେହେତୁ ଆମ୍ବର ସିଜନ୍ ଚାଲିଛି, ଓଧ ଭାବିଛି କାହାର ଗୋଟେ ଆମ୍ବ ବଗିଚା ଜଗିବା ଦାୟିତ୍ୱରେ ରହିଯିବ ଆଉ ସେଇ ବାବଦକୁ କିଛି ଟଙ୍କା ରୋଜଗାର କରିବ। ଆଉ ହେଲେ ଠିକ୍ ସମୟ ବେଳକୁ ତାର ଚଷମା ଖରାପ ହେଇଯାଇଛି, ଆଉ ଚଷମାଟା ଠିକ୍ ନହେଲେ ଜଗିବା କାମ ହେବ କେମିତି? ଏଇଆ ଭାବିକି ଗତ ମାସର ଭତ୍ତା ପଇସାକୁ ଧରିକି ହାଟକୁ ବାହାରିଲା ଚଷମାଟା ଠିକ୍ କରିକି ଆଣିବାକୁ। ହେଲେ ପୁଣି ଭାବିଲା, ଆଖିକୁ ତ ଝାପ୍ସା ଦେଖାହେଉଛି, ଯଦି ଦୋକାନୀ ଅଧିକା ପଇସା ନେଇଗଲା? ସେଥିପାଇଁ ନାତିକୁ ସାଙ୍ଗରେ ଧରିକି ଗୋଟେ ଗୋଟେ ଚାଲିକି ଯାଇକି ହାଟରେ ପହଞ୍ଚିଲା। ଯାଇକି ତାର ଚଷମା ଠିକ୍ କଲା, ଆଉ ଚଷମା ଠିକ୍ କରିବା ବାବଦକୁ 200 ଟଙ୍କା ହେଲା। ତାର ନାତିକୁ ଦେଖେଇ 200 ଟଙ୍କା ଚଷମା ଦୋକାନୀକୁ ଦେଇକି ସିଧା ଗଲା ଛଣାଛଣି ଦୋକାନକୁ। ସେଠି ନାତିକୁ ଖୁଆଇକି ଘରକୁ ଆଣିଲା। ଘରେ ଆସିକି ନୂଆ ଚଷମା ପିନ୍ଧିକି ହିସାବ କଲା, ଚଷମା 200, ବରା ଗୁଲୁଗୁଲା 50, ଆଉ 250 ଗଲା କୁଆଡ଼େ? ତାପରେ ଓଧ ବସିକି ଭାବି ଭାବିକି ବୁଝିପାରିଲା ଯେ ଆରେ ହେଇ, ଦୋକାନୀ ନ ଠକିବ ବୋଲି ନାତି ଟୋକାଟାକୁ ସାଙ୍ଗରେ ଧରିକି ଯାଇଥିଲି, ତାକୁ ଛଣାଛଣି ବି ଖୁଆଇଲି, ତାପରେ ବି ବୁଢ଼ା ଜେଜେ ପାଖରୁ 250 ଟଙ୍କା ପଟି ମାରି ନେଲା। ଆସୁ ସେ ଟାଉଟର ନାତି, ତାକୁ ଆଜି ଛାଟରେ ବାଡ଼େଇବି।